କେମିତି ଅଛ ପିଲେ? ସବୁ ଭଲ ନା? ମୁଁ ପୁଣି ଥରେ ପ୍ରୀତି ଗୁରୁମା ତୁମମାନଙ୍କ ସାମ୍ନାରେ। ଗତ ଅଧ୍ୟାୟରେ ଆମେ କ'ଣ ଜାଣିଥିଲୁ? ଅଦାଲତ କେତେ ପ୍ରକାର, ଅଦାଲତରେ କ'ଣ ହୁଏ, ଅଦାଲତରେ କେଉଁମାନେ କର୍ମ କୋଉ କୋଉ କର୍ମଚାରୀ ମାନେ କାର୍ଯ୍ୟରତ ଅଛନ୍ତି, ହଁ କି ନାହିଁ? ହେଲେ ପିଲେ, ମୁଁ ଜାଣିଛି ତମେମାନେ କିଛି ଜାଣିଛ ଆଉ କିଛି ଜାଣିବାକୁ ଖୁବ୍ ଆଗ୍ରହ, ସତ କି ନାହିଁ? ଠିକ୍ ଅଛି। ହେଲେ ଆମେ ତମେ ଯେଉଁ ଜିନିଷ ଜାଣିଛ, ସେଇଟାକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଜାଣିବା ଆଉ ଯେଉଁ ଜିନିଷଟାକୁ ଜାଣିନ, ତାକୁ ବି ଜାଣିବା, ହଁ କି ନାହିଁ? ତେବେ ଆମେ ଆଗାମୀ ଅଧ୍ୟାୟରେ କ'ଣ ଦେଖିବା, କ'ଣ ପଢ଼ିବା? ଚାଲ ଏବେ ଶିଖିବା, ଜାଣିବା। ପିଲେ, ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ କ'ଣ ପଢ଼ିବା? ଜଣା ଅଜଣାର ପ୍ରସଙ୍ଗ ଅଦାଲତ ବିଷୟରେ ପଢ଼ିବା। ହେଲେ ପଢ଼ିବା, ଆଗକୁ ବଢ଼ିବା ଆଗରୁ ପୂର୍ବ ପାଠ ଆମେ ଯାହା ପଢ଼ିଥିଲୁ, ତା ବିଷୟରେ ଟିକେ ଆଲୋଚନା କରିବା। ଠିକ୍ ଅଛି, ଚାଲ ଯିବା। ଏଇଟା କ'ଣ ମୁଁ କହିଥିଲି? କୋର୍ଟର ଚିତ୍ର, ହଁ କି ନାହିଁ? ଇଏ ହେଉଛନ୍ତି କି ଆମର ବିଚାରପତି ବା ଜଜ୍। ଇଏ ହେଉଛି କ'ଣ? ଆମର କଟକରେ ଆମର ହାଇକୋର୍ଟ ଅଛି କି ନାହିଁ କହିଥିଲି? ହାଇକୋର୍ଟ ଅଫ୍ ଓଡ଼ିଶା କେଉଁଠି ଅଛି ନା କଟକରେ ଅଛି। ଠିକ୍ ଅଛି ପିଲେ, ଗତ ଅଧ୍ୟାୟରେ ଆମେ କ'ଣ ଜାଣିଥିଲୁ ନା ଅଦାଲତ ଦୁଇ ପ୍ରକାର। କ'ଣ ନା ଦେୱାନୀ ଆଉ ଫୌଜଦାରୀ ଅଦାଲତ। ଠିକ୍ ଅଛି, ଆଜିର ପାଠକୁ ଆମେ ଆଗକୁ ଯିବା। ଇଏ କେଉଁଠି ନା ଆମର ନବରଙ୍ଗପୁର ଜିଲ୍ଲାର ମାନଚିତ୍ର। ଏବେ ପିଲେ, ଏଇ ଚିତ୍ରଟିକୁ ଦେଖ, ୟାଙ୍କୁ ଚିହ୍ନିଛ? ଇଏ ହେଉଛନ୍ତି ଆମ ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳ। କିଏ? ଡକ୍ଟର ଅଜିତ ମିଶ୍ର। ଜାଣିଛ ନା ତମେ? ହଁ। ପିଲେ, ଜିଲ୍ଲାର ମୁଖ୍ୟ କିଏ ନା ଜିଲ୍ଲାପାଳ। ଜିଲ୍ଲାପାଳ ଜିଲ୍ଲାକୁ ଶାସନ କରିଥାନ୍ତି, ତାର ଭଲ ମନ୍ଦ ବୁଝିଥାନ୍ତି। ହେଲେ ପିଲେ, ଏବେ ଏଇଠି ଗୋଟେ ଚିତ୍ରଟି ଦେଖୁଛ। ଜିଲ୍ଲାପାଳ କେବେ ବି ତ ଜଣେ ଏତେ ବଡ଼ ଜିଲ୍ଲାକୁ ଶାସନ କରିପାରିବେ ନାହିଁ। ତେଣୁ ଜିଲ୍ଲାପାଳକୁ ସାହାଯ୍ୟ କରିବା ପାଇଁ ବିଭିନ୍ନ ବିଭାଗ ଏବଂ ତାହାର ବିଭାଗରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ନାଁ ଏଇଠି ଦିଆଯାଇଛି। ଏବେ ଜାଣିବା ଆସ। ଶାନ୍ତି ଶୃଙ୍ଖଳା ରକ୍ଷା କରେ, ତାଙ୍କୁ କ'ଣ କହ? ଜିଲ୍ଲା ଅଧୀକ୍ଷକ ବା ଏସ୍ପି କୁହାଯାଏ। ଯେ କୃଷିର ଉନ୍ନତିରେ କାମ କରନ୍ତି, ସେ ହେଉଛି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଜଙ୍ଗଲ ସୁରକ୍ଷାରେ ଯିଏ ଅଛନ୍ତି, ସେ ହେଉଛନ୍ତି କ'ଣ? ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ। ଶିକ୍ଷାର ପ୍ରସାର ଉନ୍ନତି କିଏ? ସେ ହେଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସ୍ୱାସ୍ଥ୍ୟର କିଏ ଅଛନ୍ତି? ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଖାଦ୍ୟଦ୍ରବ୍ୟ ଯୋଗାଣରେ କିଏ ଅଛନ୍ତି? ଜିଲ୍ଲା ଯୋଗାଣ ଅଧିକାରୀ। ପିଲେ, ଜାଣିଲ, ଏତେ ବଡ଼ ଜିଲ୍ଲାକୁ ଶାସନ କରିବା ସହଜ ନୁହେଁ। ତେଣୁ ଜିଲ୍ଲାପାଳଙ୍କୁ ସାହାଯ୍ୟ କରିବା ପାଇଁ ଏହି ସବୁ ଅଧିକାରୀମାନେ କାର୍ଯ୍ୟରତ ଅଛନ୍ତି। ଯେଉଁ ବିଭାଗର କହିଲି, ସେମାନଙ୍କର ନାମ ବି ମୁଁ ଦେଇଛି। ବର୍ତ୍ତମାନ ଆସିବା ଆମେ ତହସିଲଦାର ଉପରେ। ପିଲେ, ତହସିଲର ମୁଖ୍ୟ ହେଉଛନ୍ତି ତହସିଲଦାର। ଇଏ ହେଉଛି ଆମର ଉମରକୋଟର ତହସିଲଦାର କାର୍ଯ୍ୟାଳୟ, ଦେଖିପାରିଲ? ଏବେ ବର୍ତ୍ତମାନ ଆମର ତହସିଲଦାରଙ୍କ ନାମ କ'ଣ ଜାଣିଛ? ଶ୍ରୀଯୁକ୍ତ ହିମାଞ୍ଚଳ ମାଝୀ। ପିଲେ, ମୁଁ ଏଇଠି ଆଉ ଗୋଟେ କଥା କହିବି, ସବୁବେଳେ ମନେ ରଖିବ। ଗୋଟେ ଜିଲ୍ଲାକୁ ଶାସନ କରିବା ସହଜ ସାଧ୍ୟ ନୁହେଁ। ତେଣୁ ପ୍ରତି ଜିଲ୍ଲାକୁ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନରେ ବିଭାଗ କରାଯାଇଥାଏ ଏବଂ ପ୍ରତି ସବ୍ ଡିଭିଜନକୁ ତହସିଲରେ ବିଭକ୍ତ କରା। ବର୍ତ୍ତମାନ ଆମେ ତହସିଲଦାରଙ୍କ କାର୍ଯ୍ୟ ଉପରକୁ ଯିବା। ସେ କ'ଣ କ'ଣ କାର୍ଯ୍ୟ କରିଥାନ୍ତି? ଏଇଠି ଗୋଟେ ମୁଁ ଚିତ୍ର ଦେଇଛି, ଏଇଠି ସବୁ ଲେଖା ହେଇଛି, ତୁମେମାନେ ପଢ଼ିପାରୁଥିବ। ଠିକ୍, ଏବେ ତାକୁ ବ୍ୟାଖ୍ୟା କରିବା। ତହସିଲଦାର କ'ଣ କରନ୍ତି ନା ଜମି ଜମା ବିଷୟରେ ବୁଝନ୍ତି, ଜମିର ଖଜଣା ଆଦାୟ କରନ୍ତି, ଜମି ସମ୍ବନ୍ଧୀୟ ମୋକଦ୍ଦମା ବିଚାର ଓ ତାର ଫେସଲା ମଧ୍ୟ କରିଥାନ୍ତି। ତା ସହ ଜାତି, ବାସିନ୍ଦା, ଉତ୍ତରାଧିକାରୀ ଓ ଆୟର ପ୍ରମାଣପତ୍ର ମଧ୍ୟ ଦିଅନ୍ତି। ପିଲେ, ଏବେ ଆମେ ଯିବା କିଏ ମୁଖ୍ୟ, ତାଙ୍କ ବିଷୟରେ ଜାଣିବା। ଜିଲ୍ଲାର ମୁଖ୍ୟ କିଏ ନା ଜିଲ୍ଲାପାଳ। ଉପଖଣ୍ଡର ମୁଖ୍ୟ କିଏ ନା ଉପଜିଲ୍ଲାପାଳ। ହାଇକୋର୍ଟର ମୁଖ୍ୟ ଜଜ୍ ବା ବିଚାରପତି, ହଁ କି ନା? ସେହିପରି ପିଲେ, ତହସିଲର ମୁଖ୍ୟ କିଏ? ତହସିଲଦାର। ଆମେ ଯେତିକି ପଢ଼ିଲେ, ସେ ବିଷୟରେ ଛୋଟ ତୁମ ପାଇଁ କାମଟିଏ ମୁଁ ଦେଉଛି। ସେଇଟାକୁ କରିବ, ନିଜ ଖାତାରେ ଲେଖିବ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପ୍ରେରିତ କରିବ। ଠିକ୍ ଅଛି, ଦେଖିବା ଏବେ ପ୍ରଶ୍ନ। କାହା ପାଖରେ ଯିବା? ଜମିରେ ଖଜଣା ଦେବାକୁ କାହା ପାଖକୁ ଯିବା? ଶିକ୍ଷାର ପ୍ରସାର ଉନ୍ନତି ପାଇଁ, ଫୌଜଦାରୀ ମକଦ୍ଦମା ଦାୟର କରିବା ପାଇଁ। ଠିକ୍ ଅଛି ପିଲେ, ଓକେ, thank you. ସମସ୍ତେ ସୁସ୍ଥ ଏବଂ ସବଳ ରହିବ।